ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆଜି ମୁଁ ସମସ୍ତଙ୍କ ପାଇଁ କଦଳୀ ମଞ୍ଜା ଆଉ ଆଳୁ ପକେଇକି ସୋରିଷ ମସଲା ଦେଇ ଗୋଟେ ଭଲ ତରକାରୀଟେ ବନାଉଛି। ଆଶା କରୁଛି ଏଇ ଭିଡ଼ିଓଟି ସମସ୍ତଙ୍କୁ ବହୁତ ଭଲ ଲାଗିବ। ବର୍ତ୍ତମାନ ପ୍ରଥମେ ମୁଁ କଦଳୀ ମଞ୍ଜାକୁ ଭଲ ଭାବରେ ଚୋପା ଚାଞ୍ଚି ନେଲି। ଏହାପରେ କଦଳୀ ମଞ୍ଜା କାଟିବା ପାଇଁ ବହୁତ କଷ୍ଟ, ସେଥିପାଇଁ ଏହାକୁ ଭଲ ଭାବରେ ପରିଷ୍କାର କରି କାଟି ନେଉଛି, କାରଣ ଏଥିରେ ସୂତା ସୂତା ଅଂଶ ସବୁ ବାହାରିଥାଏ। ଏହାକୁ ଭଲ ଭାବରେ ସଫା କରି ନ କାଟିଲେ ତରକାରୀ ଭଲ ବି ଲାଗେନି ଆଉ ଖାଇଲା ବେଳେ ସୂତା ସବୁ ଦାନ୍ତରେ ଲାଗେ। ସେଥିପାଇଁ ଏହାକୁ ଭଲ ଭାବରେ ସୂତା ସଫା କରି କାଟି ନେଉଛି ଆଉ ଏହାକୁ ଭଲ ଭାବରେ ଛୋଟ ଛୋଟ କରି ସ୍କୋୟାର ସେପ୍ରେ କାଟି ନେଉଛି କଦଳୀ ମଞ୍ଜାକୁ। ଏବେ ଗୋଟେ ଆଳୁକୁ ଚୋପା ଛଡ଼େଇ ନେଇଛି। ୟାକୁ ବି ମଧ୍ୟ କଦଳୀ ମଞ୍ଜା ଅନୁସାରେ ଛୋଟ ଛୋଟ କରି ସ୍କୋୟାର ସେପ୍ରେ କାଟି ନେଉଛି। ଏବେ ମୁଁ ସବୁ କଦଳୀ ମଞ୍ଜା ଆଉ ଆଳୁକୁ କାଟି ସାରିଲା ପରେ ୟାକୁ ପାଣି ଦେଇ ଭଲ ଭାବରେ ଧୋଇ ନେବି। ଏହାକୁ ଧୋଇବା ଟାଇମ୍ରେ ପାଣିରେ ଟିକେ ହଳଦୀ ଗୁଣ୍ଡ ପକେଇଛି, କାରଣ କଦଳୀ ମଞ୍ଜା କଡ଼ା ପଡ଼ିଯାଏ, ସେଥିପାଇଁ ୟାକୁ ହଳଦୀ ପକେଇକି ଭଲ ଭାବରେ ଧୋଇ ନେଉଛି। ଏବେ ମୁଁ ସୋରିଷ ମସଲା ବନେଇବା ପାଇଁ ଏଥିରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଧଳା ସୋରିଷ, ଲଙ୍କା, ରସୁଣ ଆଉ ଟିକେ ଅଦା, ଏଥିରେ ଟିକେ ଜଷ୍ଟ ପିଆଜ ଆଉ ଟିକେ ଟମାଟୋ ମିଶାଇକି ଭଲ ଭାବରେ ଏହାକୁ ଗ୍ରାଇଣ୍ଡିଙ୍ଗ କରି ରଖିନେବି। ଏବେ ମୁଁ ଗୋଟେ କଡ଼େଇରେ ତେଲ ଗରମ କରୁଛି। ତେଲ ଗରମ ହେଇସାରିଲା ପରେ ମୁଁ ଏଥିରେ ଜିରା ଟିକେ ଫୁଟେଇ ନେଉଛି। ଜିରା ଏବେ ଫୁଟି ଆସିଲାଣି। ଏବେ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ପିଆଜକୁ ପକେଇକି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଫ୍ରାଏ କରିନେବି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ଏବେ ମୁଁ କାଟିକି ରଖିଥିବା କଦଳୀ ମଞ୍ଜା ଆଉ ଆଳୁକୁ ପକେଇକି ଭଲ ଭାବରେ ଏପଟ ସେପଟ କରି ଗୋଳେଇ ନେବି ଆଉ ତା ସହିତ ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇ ନେଉଛି ଆଉ ୟାକୁ ଭଲ ଭାବରେ ଟିକେ ସିଝିବା ପାଇଁ ଛାଡ଼ି ନେବି। କଦଳୀ ମଞ୍ଜାର ଯେତିକି ପାଣି ଅଂଶ ଅଛି, ସବୁ ବାହାରି ସାରିଲା ପରେ ମୁଁ ଏଥିରେ ପରେ ମସଲା ଆଡ଼୍ କରିବି। ୟାକୁ କଭର୍ କରି କୁକିଂ ହେବା ପାଇଁ ଛାଡ଼ିଦେଲି। ମସଲା ବି ରେଡ଼ି ହେଇଗଲାଣି। ଏବେ ଦେଖନ୍ତୁ, କଦଳୀ ମଞ୍ଜା ଟିକେ ସିଝି ଆସିଲାଣି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ସୋରିଷ ମସଲାକୁ ପକେଇକି ତା ଉପରେ ହଳଦୀ ଗୁଣ୍ଡ ଆଉ ଟିକେ କରି ପାଉଡ଼ର ଆଉ ତା ସାଙ୍ଗକୁ ଟିକେ ଜିରା ଗୁଣ୍ଡ ଆଉ ଏଥିରେ କାଶ୍ମୀର ଚିଲି ପକେଇକି ଭଲ ଭାବରେ ମସଲାକୁ ଏପଟ ସେପଟ କରି ଗୋଳେଇ ନେଇକି ଭଲ ଭାବରେ କଷି ନେଉଛି, ଯେମିତି କଦଳୀ ମଞ୍ଜା ସହ ମସଲା ଭଲ ଭାବରେ ମିଶିଯିବ। ତ ସେଥିପାଇଁ ହେଉଛି ୟାକୁ ଭଲ ଭାବରେ ଗୋଳେଇ ନେଲି। ୟାକୁ ପୁଣି ଧୀରେ ଧୀରେ କଭର୍ କରି ଲୋ ଫ୍ଲେମ୍ରେ କୁକ୍ କରିବି କଦଳୀ ମଞ୍ଜା ସିଝିବା ଯାଏ ଆଉ ଆଳୁ ବି ସିଝିବା ଯାଏ। ଦେଖନ୍ତୁ, କଦଳୀ ମଞ୍ଜା, ଆଳୁ ବର୍ତ୍ତମାନ ଭଲ ଭାବରେ ସିଝିଗଲା। ଆଉ ଏଥିରେ ଟିକେ ଜଷ୍ଟ ପାଣି ଦେଇ, ଯେହେତୁ ସୋରିଷ ମସଲା ବେଶୀ କଡ଼ାକି କଷିଲେ ହେଉଛି ପିତା ଲାଗିବ, ସେଥିପାଇଁ ମୁଁ ଏଥିରେ ଟିକେ ଜଷ୍ଟ ପାଣି ଦେଇ ଏଥିରେ ଟିକେ ଆମ୍ବୁଲ ପକେଇଲି। ଯେହେତୁ ସୋରିଷ ମସଲା, ତ ଆମ୍ବୁଲ ଟିକେ ପକେଇଲେ ବହୁତ ହି ଭଲ ଲାଗିବ। ସେଥିପାଇଁ ଆମ୍ବୁଲ ପକେଇକି ଭଲ ଭାବରେ ଏହାକୁ କଭର୍ କରି ଆଉ ଟିକେ କଷି ନେଉଛି। ତ ବର୍ତ୍ତମାନ ରେଡ଼ି ହେଇଗଲା କଦଳୀ ମଞ୍ଜା ତରକାରୀ। ଆଶା କରୁଛି ଏଇ ଭିଡ଼ିଓଟି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଳୁ ଆଉ କଦଳୀ ମଞ୍ଜା ବି ଆମର ସିଝି ଆସିଲାଣି, ଦେଖନ୍ତୁ। ତ ଯେଉଁମାନଙ୍କୁ ବି କଦଳୀ ମଞ୍ଜା ଖାଇବାକୁ ଭଲ ଲାଗେ, ତ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କେତେ ସୁନ୍ଦର ଦେଖାହେଉଛି। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ରହିଲି।